ସାମ୍ବର ଦଶମୀରେ ଆସନ୍ତୁ, ମୁଁ ଆଜି ଆପଣଙ୍କୁ ବୁଢ଼ା ଚକୁଳି ବନେଇକିରି ଦେଖେଇବି। ସବୁ ପିଠା ଥିଲେ ବି ବୁଢ଼ା ଚକୁଳି ହିଁ ସମସ୍ତଙ୍କର ହେଇଥାଏ। ତେବେ ଏ ରେସିପିଟି ଷ୍ଟାର୍ଟ କରିବା ଫ୍ରେଣ୍ଡସ। ନମସ୍କାର, ଜୟ ଜଗନ୍ନାଥ। ସବିତା ସରଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ନେଇଛି ଅରୁଆ ଚାଉଳ, ଅଧା କିଲୋ ନେଇଛି ଅରୁଆ ଚାଉଳ, ଗୋଟେ ପାଏ ନେଇଛି ବିରି। ତାକୁ ବତୁରେଇକିରି ଦେଇଥିଲି, 3 ଘଣ୍ଟାଟେ 2 ଘଣ୍ଟା ବତୁରି ଯାଇଥିଲା। ତାକୁ ବାଟିକିରି 7-8 ଘଣ୍ଟା ରଖିଦେଇଥିଲି। 7-8 ଘଣ୍ଟା ପରେ ଦେଖନ୍ତୁ ଫୁଲି ଯାଇଛି। ତାହିଁରୁ ମୁଁ କ'ଣ କଲି, ଗୋଟେ ଗିନା ମୁଁ ବାହାର କରିଦେଲି, ସେଥିରୁ ଟିକିଏ ଦେଖାଉଛି ଆପଣଙ୍କୁ ଭିଡ଼ିଓ ପାଇଁ। ତାପରେ ମୁଁ ନେଇଛି ଅଧା ଗିନା ଚିନି, ଚିନିଟା ମୁଁ ଏଥିରେ ଦେଇଦେଉଛି, ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ତାପରେ ସ୍ୱାଦ ଅନୁସାରେ ମୁଁ ଅଧା ଚାମଚରୁ କମ୍ ଦେଇଦେଉଛି ଲୁଣ। ତାପରେ ଖାଇବା ସୋଡ଼ା ସେଥିରେ ମୁଁ ଦେଇଦେଉଛି, ଅଧା ଚାମଚରୁ ବି କମ୍ ଦେଇଦେଉଛି। ତାପରେ ଏସବୁ ଯାକ ଭଲ ଭାବରେ ଫେଣ୍ଟି ଦେବା। ସମସ୍ତଙ୍କର ଯେତେ ପ୍ରକାର ପିଠା ହେଇଥିଲେ ବି ଲାଷ୍ଟରେ ଗୋଟେ ବୁଢ଼ା ଚକୁଳି ପୂଜା ହେଇଥାଏ। ମୁଁ ଆଜି ବୁଢ଼ା ଚକୁଳି ଆପଣଙ୍କୁ ଦେଖାଉଛି ବନେଇକିରି କମ୍ ସମୟରେ। ତାପରେ ଇଲାଇଚି 2ଟାକୁ ଖଣ୍ଡ କରିକି ସେ ଭିତରେ ଦେଇଦେବେ, ଭଲ ଫ୍ଲେଭର ବଢ଼ିଆ ଆସିବ। ତାପରେ ଗୋଲମରିଚ ଟିକେ ଛେଚିକିରି ଅଧା ଚାମଚ ଦେଇଦେବେ ଗୋଲମରିଚ ପାଉଡ଼ର। ତାପରେ ଭଲ ଭାବରେ ସବୁଯାକ ଘାଣ୍ଟିବା, ଏମିତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ପରଫେକ୍ଟ ବନିବ ବୁଢ଼ା ଚକୁଳି, ଦେଖନ୍ତୁ। ତାପରେ ମୁଁ ଏଇଠି ନେଇଛି ଭୋଇଁଚଣା ବାଦାମ ନେଇଛି, ତାକୁ ଭାଜି ଦେଇଛି, ଭାଜିକିରି ପୁରା ଟିକେ ଛେଚି ଦେଇଛି, 2-3 ପିସ୍ ଲେଖା ହେଇଯାଇଛି, ସେଇଟା ମୁଁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ନଡ଼ିଆ ଖଣ୍ଡ ବି ଦେଇପାରିବେ, ମୁଁ ଏଥିରେ ବାଦାମ ଦେଇଦେଉଛି, ବାଦାମ ଅଧାକିନା ଦେଇଦେଲି। ବେଶୀ ବାଦାମଟା ଥିଲେ ପାଟିକି ଆହୁରି ବଢ଼ିଆ ଦାନା ଦାନା ହି ବଢ଼ିଆ ଲାଗିବ। ଆଉ ଭାଜି ଦେଇଥିବେ, ଭାଜି ଦେଇଥିଲେ କଞ୍ଚାଟା ତା'ର ଟିକେ ପଳେଇଥିବ। ଏବେ ଟିକେ ଭଲ ଭାବରେ ସେ ସବୁ ଫିଣ୍ଟି ଦେବା, ଦେଖନ୍ତୁ ବଢ଼ିଆ ଭଲ ଭାବରେ ଫେଣ୍ଟି ଦେବେ। ତାପରେ ମୁଁ ପ୍ୟାନ୍ ବସାଇଦେଲି, ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ମୁଁ ଏଥିରେ ରିଫାଇନ୍ ତେଲ ଦେଉଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଗୋଟେ ଚାମଚ ଦେଇଦେଲି ରିଫାଇନ୍ ତେଲଟା। ତାପରେ ସବୁଯାକ ଘୋଳଟାକୁ ଏଥିରେ ସବୁଯାକ ଦେଇଦେବେ, ଗ୍ୟାସ୍ ତାତି ହେଲା ପରେ ସବୁଯାକ ପକାଇଦେବେ। ବେଶୀ କରି ଟିକେ ଭୁଇଁଚଣା ଦେଇଥିଲେ ବଢ଼ିଆ ଦାନା ଲାଗିବ, ଆପଣ ନଡ଼ିଆ ଖଣ୍ଡ ବି ଦେଇପାରିବେ, ଦେଖନ୍ତୁ ଗୋଟେ ଗିନାରେ କେତେ ସୁନ୍ଦର ଗୋଟେ ବଡ଼ ଚକୁଳି ଗୋଟେ ବନିବ। ତାକୁ ପୁରା ସ୍ଲୋ କରିଦେବେ, ଗରମ ହେଇଗଲା ପରେ ପୁରା ସ୍ଲୋ କରିଦେଇକିରି 2-3 ମିନିଟ୍ ରହିଯିବେ। 2-3 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ବନିଗଲାଣି। ତା ଉପରେ ଆଉ ଗୋଟେ ଚାମଚ ତେଲ ଦେଇଦେବେ, ତାପରେ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ଦେବେ, ଦେଖନ୍ତୁ 2-3 ମିନିଟ୍ରେ କେତେ ସୁନ୍ଦର ବଢ଼ିଆ ବନିଗଲା। ଟିକେ ସୋଡ଼ା ଦେଇଦେଇଥିଲେ ବଢ଼ିଆ ଫୁଲିବ ମଧ୍ୟ। ଦେଖନ୍ତୁ ଏପଟଟା ହେଲେ ଆଉ 2 ମିନିଟ୍ ଛାଡ଼ିଦେବା, 5 ମିନିଟ୍ରେ କେତେ ସୁନ୍ଦର ବନିଯାଉଛି। ଏଇଟାକୁ ମାତ୍ର ଘୋଡ଼େଇ ଆଉ 2 ମିନିଟ୍ ରଖିଦେଉଛି, ପୁରା ସ୍ଲୋରେ ହିଁ କରିବେ, ନହେଲେ ଜମା ଭିତର କଞ୍ଚା ରହିଯିବ, ଉପର ପୋଡ଼ିଲା ଟାଇପ୍ ରହିଯିବ, ଭଲ ଲାଗିବନି। ଦେଖନ୍ତୁ ତ କିଛି ପ୍ୟାନ୍ରେ କିଛି ବି ଟିକିଏ ବି ସୁଧା ଲାଗୁନି, କେତେ ସୁନ୍ଦର ବନିଗଲା ଆମର ବୁଢ଼ା ଚକୁଳି। କେମିତି ହେଇଛି ଫ୍ରେଣ୍ଡସ ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ ଫାଷ୍ଟରେ ଦେଖୁଛନ୍ତି ସାଙ୍ଗମାନେ ଟିକିଏ ସବସ୍କ୍ରାଇବ୍ କରିଦେଇ ଟିକିଏ ଲାଇକ୍ କରିଦିଅନ୍ତୁ। ବନିଗଲା ଆମର ବୁଢ଼ା ଚକୁଳି ସାମ୍ବର ଦଶମୀ ସ୍ପେଶିଆଲରେ।